ତାଙ୍କର ସ୍ୱତନ୍ତ୍ର ଘର ବି ସେ ବନାଇଛନ୍ତି। ପାହାଡ଼ ଉପରେ ଗୋଟେ ଠାକୁରଙ୍କ ଜାଗା, ସେଠି ପିସିର କାରବାର କରାଯାଉଛି, ଯେଉଁଟା ଅନ୍ୟତ୍ମିକ, ଯେଉଁଠି ଠାକୁରଙ୍କର ଆଧ୍ୟାତ୍ମିକ ଜାଗା, ସେ ଜାଗାରେ ଲୋକ ଭଗବାନଙ୍କୁ ଡାକନ୍ତି ସେ ଜାଗାରେ। ଆଜ୍ଞା ଆଜ୍ଞା, ଏସବୁ ଜିନିଷ ବି ସିଏ ତାଙ୍କର ମାନେ ମାନେ ପଛପଟେ ରହି ସବୁକିଛି କାରବାର ସେ ଚଲେଇଛନ୍ତି। ୟା ପଛରେ ବିଧାୟକ ସ୍ୱତଃପୃତ ଭାବରେ ଅଛନ୍ତି, ଆମେ ଯେତିକି ଆମ ଜ୍ଞାତ ଭିତରେ ବିଧାୟକ ଅଛନ୍ତି ତା ଦେହରେ ସମ୍ପୃକ୍ତ। ତାପରେ ବିଧାୟକ ପଛପଟେ ରହି କହୁଛନ୍ତି କି ନା ମୁଁ ନାହିଁ, କିନ୍ତୁ ପ୍ରକୃତରେ ବାସ୍ତବତା କହିବାକୁ ଗଲେ ସେ ଗୋଟେ ଅନିୟମିତତା କରିଛନ୍ତି, ସର୍ବସାଧାରଣକୁ ଠକିଛନ୍ତି, ଆଉ ଜଙ୍ଗଲ ଜମି କାଟିକିନି ଯେଉଁ ଆକାରରେ ସେ ଯେଉଁ ଆସ୍ଥା ବିଛାଇଛନ୍ତି ଗୋଟେ ସର୍ବସାଧାରଣଙ୍କ ଉପକାରରେ, ସେଇଟା ଗୋଟା ବିପର୍ଯ୍ୟୟକ ସୃଷ୍ଟି କରୁଛି। ତେଣୁକରି ଏଠି ଯାହା ସେ ଚଲେଇଛନ୍ତି ତାହା ଏକ ପ୍ରକାର ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେ କରୁଛନ୍ତି। ଆଉ ଗୋଟେ ଦୃଷ୍ଟିରୁ ସେ ଗୋଟେ ବ୍ୟକ୍ତି ଜଣେ ବିଧାୟକ ହେଲେ ମଧ୍ୟ ତାଙ୍କର ଗୋଟେ ନୈତିକତା ଜ୍ଞାନ ନାହିଁ, ସେ ସବୁବେଳେ ବାଦ ମାରନ୍ତି ଯେ କି ମୋ ନାଁରେ କିଛି ସରକାରୀ ଜମି କିଛି ବି ଡିସ୍ପ୍ୟୁଟ୍ ନାହିଁ। ତେଣୁକରି ତାଙ୍କ ଭାଇଙ୍କ ନାଁରେ ଯେଉଁ 40 ଡିସିମିଲ୍ ଜାଗା ସେ କରିଛନ୍ତି ତାଙ୍କ ଇଙ୍ଗିତରେ କରିଛନ୍ତି, କିନ୍ତୁ ଏଇଟା ତ ପୁଙ୍ଖାନୁପୁଙ୍ଖ ଭଲସେ ଜଣାପଡ଼ୁଛି ଯେ ଯଦି ସିଏ ଜାଣିନାହାନ୍ତି ତାଙ୍କ ଅଜାଣତରେ କେମିତି ହେଲା ସେ 4 ଗୁଣ୍ଠ। ଏବେ ବି ସେ ମୋ ପାଖରେ ସେ ନକଲ ଅଛି, ମୁଁ ବି ମୋବାଇଲରେ ମୋ ପାଖରେ ଅଛି ସେଇଟା, ଇଏ ପଟା ହେଉଛି ତାର ଗୋଟେ ଛାବି, କିନ୍ତୁ ଇଏ ଜିନିଷ ପୁଣି ହେଲେ କେମିତି ସେଠି ତ ଅନିୟମିତତା ହେଉଥିଲା, ବାହାରୁ ମହିଳା ଆଣୁଥିଲେ, ସେଠି ବହୁତ ତାଙ୍କର ମାଲସ ଫାଲସର ବ୍ୟବସ୍ଥା ଥିଲା, ବାହାରୁ ମନ୍ତ୍ରୀ ବି ଆଜ୍ଞା ମନ୍ତ୍ରୀ ବି ଆସୁଥିଲେ ସବୁର ବ୍ୟବସ୍ଥା ଆଜ୍ଞା, ସେମାନେ ଜଳପଥରେ ଆସନ୍ତି କିଏ ଯେଉଁ ମାନେ ଆମର ଗାଡ଼ିରେ ଆସନ୍ତି, ଯେଉଁମାନେ ଅନୈତିକ କାମ ହେଉଥିଲା, କିନ୍ତୁ ବାହାରୁ ଆସୁଥିଲେ, କାଲକାଟାରୁ ଲେଡ଼ିଜ୍ ଆସୁଥିଲେ, କିନ୍ତୁ ଏଇଟା ଆମେ ଖବର ରଖିଛୁ, କିନ୍ତୁ ବାସ୍ତବତା ଯେତେବେଳେ ଗ୍ରହଣୀୟ ନୁହଁ ଆମ ବାସ୍ତବରେ ଆମ ପହଞ୍ଚି ପାରିନି, ତେଣୁକରି ସେଇଟାକୁ ଆମେ ଟିକେ ଇଏ କିନ୍ତୁ ଭାଙ୍ଗିବା ନିଶ୍ଚିତ ନିଶ୍ଚିତ ଭାଙ୍ଗିବା, ନ ଭାଙ୍ଗିଲେ ଏ ପରିବେଶ ପୁରା ଦୂଷିତ ହୋଇଯିବ, ଏଇଟା ସମାଜ ପାଇଁ ଧ୍ରୁବ ସାହୁ ନିଶ୍ଚିତ ଆଜ୍ଞା, ଏଇଟା ପୁରା ପୁଙ୍ଖାନୁପୁଙ୍ଖ ଯେଉଁଠିକି ବି ଅନେଇବେ ତାଙ୍କର ଛପା ସେଠି ବାହାରୁଛି, ଯେଉଁଠିକି ବି ଆଖି ବୁଝିକି ଯୁଆଡ଼କୁ ଅନାନ୍ତୁ, ଗୋଟେ ଶିଶୁ ଖାଦ୍ୟ ଉପରେ ଅନାନ୍ତୁ ସେଠି ବି ସେଇ ତାଙ୍କର ହାତ ଅଛି, ଯେଉଁଠି ଯଦି ଆଜି ଯେକୌଣସି ଯେଉଁ ଜିନିଷ ବି ହଡ଼ପ ହେଉଛି ରାଜନଗର ନିର୍ବାଚନ ମଣ୍ଡଳୀରେ କେବଳ ତାଙ୍କର ସବୁ ଯଦି ଗୋଟେ ଅଫିସର ଗୋଟେ ସାଧାରଣ ଛୋଟିଆ କର୍ମଚାରୀ ପାଖରୁ ବି ପିସି ଆଦାୟ କରୁଛି, କ'ଣ ପାଇଁ କରୁଛି, ସିଏ ଯେତେବେଳେ ତାଙ୍କୁ ଶୋଷଣ କରୁଛି ସେ ବାଧ୍ୟ ହୋଇକିନି ତ ନିଶ୍ଚିତ ଆଜ୍ଞା ପିସି ଆଜ୍ଞା, ତାଙ୍କର ସ୍ୱତନ୍ତ୍ର ଘର ବି ସେ ବନାଇଛନ୍ତି ପାହାଡ଼ ଉପରେ ଗୋଟେ ଠାକୁରଙ୍କ ଜାଗା, ସେଠି ପିସିର କାରବାର କରାଯାଉଛି, ଯେଉଁଟା ଅନ୍ୟତ୍ମିକ, ଯେଉଁଠି ଠାକୁରଙ୍କର ଆଧ୍ୟାତ୍ମିକ ଜାଗା, ସେ ଜାଗାରେ ଲୋକ ଭଗବାନଙ୍କୁ ଡାକନ୍ତି ସେ ଜାଗାରେ ଆଜ୍ଞା ଆଜ୍ଞା, ଏସବୁ ଜିନିଷ ବି ସିଏ ତାଙ୍କର ମାନେ ମାନେ ପଛପଟେ ରହି ସବୁକିଛି କାରବାର ସେ ଚଲେଇଛନ୍ତି ଆଜ୍ଞା, ଏସବୁ ବି ଆସିବା ଦରକାର ନିଶ୍ଚିତ, ରାଜନଗର ପାଇଁ ସେ ଗୋଟେ କଳଙ୍କ, ଆମେ ତ ହଁ କିନ୍ତୁ ଆମେ କହିବୁ ପ୍ରତ୍ୟେକ ମହିଳାଙ୍କ ପାଇଁ ଗୋଟେ ଗୋଟେ କଳଙ୍କ ସେ ଲୋକ, ହଁ ଆଜି ମଦର ବର୍ଷା ଯଦି ବହିଯାଇଛି କେବଳ ତାଙ୍କରି ମାନଙ୍କ ପାଇଁ, ଆଜି ମଦ ଯଦି ଆମେ ବି ଆଉ ଗୋଟେ ଡିମାଣ୍ଡ କରୁଛୁ ଦୟାକରିକିନି ମୋହନ ସରକାରଙ୍କୁ ଇଏ କରୁଛୁ, ଆମକୁ ଦୟାକରିକିନି ରାଜନଗର ନିର୍ବାଚନ ମଣ୍ଡଳୀ କି ଟୋଟାଲ ସାରା ଓଡ଼ିଶାକୁ ମଦଟା ବନ୍ଦ କରାଯାଉ କି ମହିଳାଙ୍କ ତରଫରୁ ଆମର ଏକ ଗୋଟେ ବିନର୍ମ ଅନୁରୋଧ କରୁଛୁ ଆମେ ତାଙ୍କୁ, କିନ୍ତୁ ନିଶ୍ଚିତ ଇଲିଗାଲି ଉପରେ ଆକ୍ସନ ନିହାତି ନିହାତି ଆବଶ୍ୟକତା ଅଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।